ସାଙ୍ଗର ସ୍ପେଶାଲ ଇନଭିଟେସନରେ ମୁଁ ଆସି ପହଞ୍ଚି ଯାଇଥିଲି ସାଙ୍ଗ ଭଉଣୀର ମେହେନ୍ଦି ପ୍ରୋଗ୍ରାମରେ। ଆଉ ଏଇଠି ଆମେ ମଣ୍ଡପରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ମୋ ଭଉଣୀ ଆସି ମୋ ସହିତ ଦେଖା ହେଇଗଲା, କାହିଁକି ନା ମଣ୍ଡପଟା ମୋ ବାପ ଘରକୁ ଯିବା ବାଟରେ। ଆଉ ଝିଅକୁ ଯେହେତୁ ଭୋକ ହେଉଥିଲା, ଆମେ ଆସି ତା ପାଇଁ କିଛି ବିସ୍କିଟ୍ ଆଉ କେକ୍ କିଣିନେଲୁ। ଆଉ ମୋ ସାଙ୍ଗ ମୋ ଦୁଃଖ ସହି ନପାରି ଏଇଠି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି। ଆଉ ମୁଁ ୱେଟ୍ କରିଛି କେତେବେଳେ ସେ ମୋତେ କୋଲ୍ଡ ଡ୍ରିଙ୍କସ୍ ଦେବ। ଆଉ ହେଇଠି ଦେଖନ୍ତୁ, ମୋ ପାଖରେ ବି ମୋର କୋଲ୍ଡ ଡ୍ରିଙ୍କସଟା ଆସିକି ପହଞ୍ଚି ଯାଇଛି। ତ କୋଲ୍ଡ ଡ୍ରିଙ୍କସ୍ ପିଆ ପିଇ ସରିଗଲା ପରେ ଆମେ ଆସି ଷ୍ଟେଜ୍ ଉପରକୁ ପଳେଇ ଆସିଥିଲୁ। ଆଉ ଏଇଟାକୁ କହନ୍ତି ସେଲ୍ଫ ଲଭ୍। ଆଉ ତାପରେ ଷ୍ଟାର୍ଟ ହେଇଥିଲା ମେହେନ୍ଦି ପ୍ରୋଗ୍ରାମ। ଆଉ ପ୍ରକୃତରେ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ରିସ୍କ ନେଇଛି କେଉଁ ବ୍ରାଇଡ୍ ହାତରେ ମେହେନ୍ଦି କରିବା ପାଇଁ। କେବେ ବି କରିନଥିଲି। ଆଉ ଏଇଠି ଆମର ମେହେନ୍ଦି ଲଗା କାର୍ଯ୍ୟକ୍ରମ ଚାଲିଛି। ମୋ ସାଙ୍ଗର ମୋର ଗୋଟେ ଭିଡ଼ିଓ ନେଇଗଲୁ। ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ବହୁତ କଷ୍ଟ କରିକି ଫଟୋ ସୁଟ୍ କରୁଛନ୍ତି। ଆଉ ପିଲାମାନେ ବି ବହୁତ ଡ୍ୟାନ୍ସ ଫ୍ୟାନ୍ସ କରିଥିଲେ, କିନ୍ତୁ ସେଇଟା ମୁଁ ରେକର୍ଡ଼ କରିପାରିନି। ତାପରେ ଆମେ ଖାଇ ପିଇକି ଘରକୁ ପଳେଇ ଆସିଥିଲୁ, ଯେହେତୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆମେ ମ୍ୟାରେଜ୍ ପାଇଁ ପୁରା ରେଡ଼ି। ଏଇଠି ପିଲାମାନେ ଗିଫ୍ଟ ଧରିକି ରେଡ଼ି। ଆଉ ଆମେ ଆସି ପହଞ୍ଚିଗଲୁ ଆମ ମ୍ୟାରେଜ୍ ଫଙ୍କସନ୍ରେ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଏଇଠି ଝିଅର ସାଙ୍ଗ ତାକୁ ଆସିକି ସ୍ପେଶାଲ ଇନଭିଟେସନ୍ ଦେଇଦେଇଛି। ଆଉ ଆମର ବ୍ରାଇଡ଼୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ବ୍ରାଇଡ଼୍ ଗେଟଅପ୍ରେ। ଏସବୁ ଭିତରେ ମୋତେ ଲାଗିଯାଇଥିଲା ଭୀଷଣ ଭୋକ, ତେଣୁ ମୁଁ ଆସି ପହଞ୍ଚି ଯାଇଥିଲି ଫୁଡ଼୍ କାଉଣ୍ଟରରେ। ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଏମାନେ ଯେହେତୁ ଆଗରୁ ଆସି ଖାଉଥିଲେ, ୟାଙ୍କ ଖାଇବା ଅଲମୋଷ୍ଟ ସରିଲାଣି। ଏବେ ମୁଁ ଷ୍ଟାର୍ଟରରୁ ଷ୍ଟାର୍ଟ କଲି। ଆଉ ଭିଡ଼ ବି ବହୁତ ନଥିଲା, କମ୍ ଥିଲା ଭିଡ଼, ତ ସେଥିପାଇଁ ବହୁତ ଭଲ ଲାଗୁଥିଲା। ଖାଇବା ପିଇବା ସରିଲା ପରେ ମୁଁ ଛୁଆଙ୍କୁ ଆଣିଲି, ଟିକେ ଫଟୋ ସେସନ୍ କରିଦେଲି। ଆଉ କ'ଣ କହିବି ସାଙ୍ଗମାନେ, ଏତେ ମାତ୍ରାରେ ଗରମ ହେଉଥିଲା ନା, ତ ଆମେ ଗୋଟେ ଦୋକାନକୁ ଆସିକି ଚିଆ ସିଡ୍ସ ୱାଟର୍ ଏଠି ଟିକେ ପିଇଦେଲୁ। ଆଉ ବହୁତ ଭଲ ଲାଗୁଥିଲା ଚିଆ ସିଡ୍ସ ୱାଟର୍। ଆଉ ମୋର ପ୍ଲାନିଂ ଥିଲା ଘରକୁ ଯିବାର, ତେଣୁ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଆଉ ଏଇଠି ମ୍ୟାଡ଼ାମଙ୍କର ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଚାଲିଛି। ଆଉ ବାପା ଯେତେବେଳେ ତାକୁ ଦେଖିବେ ନା, ସେ ସବୁକିଛି ଭୁଲି ଯାଆନ୍ତି। ଆଉ ଅଜା ନାତୁଣୀଙ୍କ ଗେହ୍ଲା ହେବା ସରିଲା ପରେ ଆମେମାନେ ଚେଞ୍ଜ କରିକି ଶୋଇବାକୁ ପଳେଇଥିଲୁ। Thank you so much for watching.